ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଅଲ୍ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଦେଖ, ଆମର ପ୍ରଭୁ ଉଠି ସାରିଲାଣି ବସିକି। ଆଜି ଗାଧେଇବେ। ଆଜି ଟିକେ ଚନ୍ଦନ ମାଲିସ କରିଦେବା। ଟିକେ ତାଙ୍କୁ ଟିକେ ଗାଧେଇ ଦେବା ଆଜି। ଗାଧେଇ ଦେଇକି, ସକାଳୁ ସକାଳୁ ନ ଗାଧେଇଲା ବେଳକୁ ଆଉ ଟାଇମ୍ ହେଉନି ଗାଧେଇ ଦେବା ପାଇଁ। ଫେର ପ୍ରଭୁ ରହିଯାଉଛନ୍ତି, ବହୁତ ଲେଟ୍ ହେଉଛି। ଫେର ଫଟାଫଟ ସେଇଭଳିଆ ସାଧା ପାଣିରେ ଟିକେ ଗାଧେଇ ଦେଉଛି ଫେର। ବସ, ଆଖି ବନ୍ଦ କର, ଆଖି ବନ୍ଦ କର ବାବୁ। ଟିକେ ପ୍ରଭୁଙ୍କୁ ଟିକେ ପୁରା ଆରାମ ଆରାମସେ ଘଷିକି ଗାଧେଇ ଦିଏ। ଡର ଲାଗେ, ନଖ ଫଖ ବି ବଢ଼ିଗଲେ ବହୁତ ମୋତେ ଡର ଲାଗେ, କାଳେ ଫୁଟିଯିବ କି। ଛୁଆଙ୍କ ଭଳିଆ ତାଙ୍କୁ କରିବାକୁ ପଡ଼େ ନା, ମୋତେ ବହୁତ ଡର ଲାଗେ। ତାଙ୍କୁ ଗାଧେଇ ଦେଲା ବେଳେ ମୁଁ ପ୍ରଭୁଙ୍କୁ କୁହେ, ତୁମେ ଆଖି ବନ୍ଦ କରିଦିଅ, କାହିଁକିନା ତାଙ୍କ ଆଖିରେ ପଶି ପଶି ଯିବ। ଆଉ ବହୁତ ସଫ୍ଟ ସଫ୍ଟରେ ତାଙ୍କୁ ପୁରା ଆରାମ ଆରାମସେ ମାଲିସ କରେ। ସବୁଦିନ ଗାଧେଇ ଦେଲେ ଆମର ଠାକୁର ମାନେ ମାନେ ଯେଉଁ ଆମର ଯେଉଁ ଏଇ ଯେଉଁ ପିତ୍ତଳ ମୂର୍ତ୍ତି ସବୁ ମାନେ ଇଏ ହୁଏନି। ଆଉ ଦିନେ ଦିନେ ଗାଧେଇ ଦେଲା ବେଳକୁ ମାନେ ସେ ପୁରା ବସି ଯାଉଛି, ଗୋଟେ କେମିତି ମାନେ କଲର୍ ତାଙ୍କର ପଳେଇ ଆସୁଛି। ଡେଲି ଗାଧେଇଲା ବେଳକୁ ସେ ପୁରା ଚମକୁଛନ୍ତି। ବସ ବାବୁ। ତୁଳସୀ ପତ୍ର ପକେଇ ଦେଇଛି କ୍ଷୀରରେ, ଏବେ ସେ ଗାଧେଇବେ। ବାବା, ଓଁ ନମୋ ଭଗବତେ ବାସୁଦେବାୟ, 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 ଓଁ ନମୋ ଭଗବତେ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ମୋତେ ପ୍ରଭୁଙ୍କ ବିଷୟରେ ବହୁତ କିଛି ଅଛି କହିବା ପାଇଁ, କିନ୍ତୁ ମୁଁ ସେ କଥା ଗୁଡ଼ାକ କହିପାରୁନି। କେମିତି କହିବି? ମାନେ ଗୋଟେ କି ଭିଡ଼ିଓ କରିଲା ବେଳେ ଗୋଟେ କନଫ୍ୟୁଜ୍ ହେଇଯାଉଛି, କ'ଣ କହିବି ଆଗେ, କେଉଁ କଥା କହିବି, ଏମିତି କନଫ୍ୟୁଜ୍ ହେଇଯାଉଛି। ସେଥିପାଇଁ ବହୁତ କଥା ରହିଯାଉଛି, ଭିଡ଼ିଓ କରିଲା ବେଳକୁ ବହୁତ କଥା ରହିଯାଉଛି, ମୁଁ କହିପାରୁନି। ବସ ବାବା। ଏଇ ଯେଉଁ ତୁଳସୀ ମାଳି ଅଛି, ମୁଁ ଯେଉଁଦିନ ପ୍ରଭୁଙ୍କୁ ଟିକେ ଜୋରରେ ମାନେ ମୋ ହାତରେ ରଗୁଡ଼ି ହେଇଯିବ, ତାଙ୍କ ଆଖି ଫାଖିରେ ବାଜିଯିବ, ମୁଁ ସେଥିପାଇଁ ମୁଁ ତାଙ୍କୁ ଯେଉଁ ହାତ ଯୋଡ଼ିକି ସ୍ମରଣ କରେ ଯେ ପ୍ରଭୁ, ତମେ ସେ ବିଘ୍ନରୁ ହଟିକି ଏଇ ତୁଳସୀ ମାଳି ଭିତରେ ପ୍ରବେଶ କର। ମୁଁ ଯେତେବେଳେ ତମର କାମ ସାରିବି, ମାନେ ଗାଧୁଆ ପାଧୁଆ ସବୁ କରିସାରିବି, ତାପରେ ତମେ ଏତେ ମାନେ ଯେତେବେଳେ ସଜ ଫଜ କରେ ତାଙ୍କୁ, ତାପରେ କୁହେ କି ତମେ ତମ ବିଗ୍ରହରୁ ଆସିକି, ତୁଳସୀ ମାଳାରୁ ଆସିକି ଏଥିରେ ବିରାଜମାନ ହେବ। ମୁଁ ପ୍ରଭୁଙ୍କ ହାତ ଯୋଡ଼ିକି କହିଦିଏ। ମାନେ ମୋତେ ଯେଉଁ ଟାଇପ୍ର ଭଲ ଲାଗେ, ମୋତେ ମାନେ ଠିକ୍ ଲାଗେ, ମୁଁ ସେଇଟା କରେ ତାଙ୍କ ପାଇଁ। ଆମେ ତ ଅଜ୍ଞାନୀ, ଆମେ ତ ଠିକ୍ ସେ ଚାହିଁଲେ ଆମେ ତ ମାନେ ମଣିଷ, ଆମ ଦ୍ୱାରା ତ ବହୁତ କିଛି ଭୁଲ ହେଇଯାଉଛି। ଆମେ କିଛି ଜାଣିଛନ୍ତି କି ଆମେ କ'ଣ ଠିକ୍ କରୁଛନ୍ତି, କ'ଣ ଭୁଲ କରୁଛନ୍ତି? ଆସଲ ମୋ ଧନଟା, ଏବେ ଟିକେ ଡ୍ରେସ୍ ପିନ୍ଧିଦେବ। ନାଇଁ, ଡ୍ରେସ୍ ପିନ୍ଧିଦେବ, ତାପରେ ସଜ ହବ, ଟିକେ କ୍ଷୀର ପିଇବ। ବସ ବାବା। ବହୁତ କଥା ଅଛି ୟାଙ୍କ ବିଷୟରେ ମୋତେ କହିବା ପାଇଁ। ଆରେ, କ'ଣ ହେଲା? ପିନ୍ଧୁନୁ କ'ଣ ଧନ? ଆଚ୍ଛା, ଏମିତି କଥା କିଲୋ? ଆଉ ବସ। ଆସ, ଆମର କୁନି କୁନି ବି ସିଏ ବି ପିନ୍ଧି ନାହାନ୍ତି। ଆଗେ ତାଙ୍କ ବଡ଼ ଭାଇଙ୍କୁ ପିନ୍ଧେଇ ଦେଲି, ତାପରେ ଇଏ ଆରାମ ଆରାମସେ ପିନ୍ଧିବେ। ଆଉ ଇଏ ଫଟାଫଟ, ଇଏ ଜଲ୍ଦି ଫଟାଫଟ ପିନ୍ଧେ। ଆମ ଏଇ ଯେଉଁ କାହ୍ନା ବାବା ଟିକେ ଟିକେ ମୋ ସାଙ୍ଗରେ ବଦମାସି କରେ। ଆଉ ଆଉ ୟାଙ୍କର ଭଲ। ଇଏ ଦେଖ, ଇଏ ମୋହନ ବାବା, ଇଏ ବହୁତ ଶାନ୍ତ ପିଲା, ଆଙ୍କର କିଛି ନାହିଁ, ଇଏ ଜମା ଜିଦ୍ଦି କରନ୍ତିନି। ଆକୁ କୁନି କାହ୍ନାକୁ ଦେଖୁଛ, ସେ କୁନିଟେ, କାହ୍ନୁ ବାବାର ବହୁତ ଜିଦ୍ଦି ଲୋ ମା, ବହୁତ ଜିଦ୍ଦି ତାର। ବସ, ମୁଁ ଟିକେ ତାଙ୍କୁ ଟିକେ ସଜ କରିଦିଏ, କ୍ଷୀର ଫିର ଟିକେ ପିଏଇ ଦିଏ, ତାପରେ ଫେର ଭିଡ଼ିଓ କରିବି। ଛୋଟ ଛୋଟ ଭିଡ଼ିଓ ପକେଇବି, ସବୁ ଦେଖିବା। ଆଉ ନେ ବାବା, କାହ୍ନୁ, ନେ ବାବା। ମାମା କାଇଁ? ମାମା, ମାମା, ମାମା। ଆସିଗଲା। ମାମା ସୁସୁ କରି ଖାଇଲା ତାଙ୍କ। ତାକୁ ଭୋକ କରିବଣି। ପୂଜା ସରିନି? ହଁ, ମୁଁ ଯେଉଁ ଛାତ ଉପରୁ ଯାଇଥିଲି, ସୂର୍ଯ୍ୟନାରାୟଣଙ୍କୁ ପୂଜା କରିକି ଆସିକି ଆଙ୍କୁ ଗାଧେଇ ଦେଇକି କରୁଛି। ନେ ବାବୁ, ପିଇ ଦେ। ଆଳତି ଫାଳତି କରିନି ବା। ହୁଁ। ଆଳତି କରିନି, ଭୋଗ ଦେଇନି, ଖାଲି ଗାଧେଇ ଦେଇଛି ଆଙ୍କୁ। ଆଜି ଟିକେ ଫୁଲଟା ଟିକେ ତାଜା ଫୁଲ ଆସିଛି, ଟରାଟ ଫୁଲ ଗଛରୁ ତୋଳିକି ଆଣିଛନ୍ତି। ବହୁତ ଶାନ୍ତି ଲାଗୁଛି। ଏଠି ଆମେ ତାଜା ଫୁଲ ପାଉନା, ବାସି ଫୁଲରେ ପୂଜା କରୁ ସବୁବେଳେ, ଗେଣ୍ଡୁ ଫୁଲରେ। ଆଜି କିନ୍ତୁ ତାଜା ଫୁଲ ଆସିଛି, ବହୁତ ବଢ଼ିଆ ଲାଗୁଛି। ତାଜା ଫୁଲ ପୂଜା କଲା ବେଳକୁ ଭଲ ଲାଗୁଛି। ଦେଖ, ମାନେ କମ୍ ଫୁଲ ଆସିଛି, ଗୋଟେ ଗୋଟେ ସେମିତିଆ ଦେଇକି ପୂଜା କରିଦେଇଛି। ଆଉ ଭଲ ଲାଗୁଛି। ନେ ମନୁ ବାବା, ଖାଇଦେ। ନେ କାହ୍ନୁ। ବାସ୍, ଏବେ ପରଦା ପକାଇଦେବି। ସିଏ ତାଙ୍କର ପ୍ରଭୁ ପ୍ରସାଦ ଗ୍ରହଣ କରିବେ, କ୍ଷୀର ବି ପିଇବେ। ହେ ପ୍ରଭୁ, ପ୍ରସାଦ। ଆମେ ପରଦାକୁ ଉଠେଇ ଦେଉଛି। ପ୍ରଭୁଙ୍କର ପ୍ରସାଦ ଖାଇସାରିଲେଣି। ଏବେ ଆଙ୍କୁ ସବୁ ସାଇଡ଼ କରିଦେବି।